ଭାରତୀୟ ବଂଶୋଦ୍ଭବ ଶାନ୍ତି ସେଠି ଆମେରିକା ଉପରାଷ୍ଟ୍ରପତିଙ୍କର ପ୍ରତିରକ୍ଷା ପରାମର୍ଶଦାତା ଭାବେ ନିଯୁକ୍ତ। ଆଜି ବିଶ୍ୱସ୍ତରରେ ଭାରତର ନାଗରିକମାନେ ଭାରତର ବଂଶୋଦ୍ଭବ ବ୍ୟକ୍ତିମାନେ ବହୁତ ବଡ଼ ବଡ଼ ପଦପଦବୀରେ ଅଧିଷ୍ଠିତ ହୋଇଛନ୍ତି। ଭାରତୀୟ ବଂଶୋଦ୍ଭବ ଶାନ୍ତି ସେଠୀ ଆମେରିକା ଉପରାଷ୍ଟ୍ରପତି କମଳା ହାରିସ୍ଙ୍କର ପ୍ରତିରକ୍ଷା ପରାମର୍ଶଦାତା ଭାବରେ ନିଯୁକ୍ତି ପାଇଛନ୍ତି। ଏ ସୂଚନା କମଳା ହାରିସ୍ଙ୍କ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଛି। ତାଙ୍କୁ କାର୍ଯ୍ୟନିର୍ବାହୀ ସଚିବ ଭାବେ ନିଯୁକ୍ତି ମିଳିଛି। ପୂର୍ବରୁ ଶାନ୍ତି ସେଠୀ ଆମେରିକା ପ୍ରଥମ ମହିଳା କମାଣ୍ଡିଂ ଅଧିକାରୀ ଭାବେ ନିଜର ଯୁଦ୍ଧପୋତ ସହ 2011 ମସିହାରେ ଚେନ୍ନାଇକୁ ଆସିଥିଲେ। ସେ ଏବେ ଆମେରିକାର ଉପରାଷ୍ଟ୍ରପତିଙ୍କୁ ଜାତୀୟ ସୁରକ୍ଷା ସମ୍ପର୍କରେ ସୂଚନା ଓ ପରାମର୍ଶ ଦେବେ। 1993 ମସିହାରେ ସେ ଆମେରିକାର ନୌସେନାରେ ଯୋଗ ଦେଇଥିଲେ। 1960ରେ ଶାନ୍ତିଙ୍କର ପିତା ଆମେରିକାକୁ ଚାକିରି କରିବା ପାଇଁ ଆସିଥିଲେ। ସେହିପରି ଭାରତୀୟ ବଂଶୋଦ୍ଭବ କମଳା ହାରିସ୍ ପ୍ରଥମ ଥର ପାଇଁ ଆମେରିକାର ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି, ଯାହା ପ୍ରତି ଭାରତୀୟମାନଙ୍କ ପାଇଁ ଏକ ଗର୍ବ ଓ ଗୌରବର କଥା। ଉପସ୍ଥାପକ ଅଭିମନ୍ୟୁ ମହାପାତ୍ର, ପ୍ରଭା ଟିଭି।